ଆପଣଙ୍କ ଗାଁ ନା? ଲଛିପେଣ୍ଟା। କ'ଣ ସମସ୍ୟା ହେଇଛି ଯେ ଆପଣ ଏଇଠି ଆସିଛନ୍ତି? କରେଣ୍ଟ ପାଇଁ। କରେଣ୍ଟ କ'ଣ ହେଲା? କରେଣ୍ଟ ନାଇଁ ବୋଲେ କରେଣ୍ଟ ଆପ୍ଲାଏ କରିବା ପାଇଁ ଆସିଥିଲି। ହଁ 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 କ'ଣ ଅସୁବିଧା ହେଉଛି ଯେ କରେଣ୍ଟ ଆପଣମାନଙ୍କୁ? ଆମର ପିଲା ଝିଲା ତ ଅଛନ୍ତି, କରେଣ୍ଟ ନଥିଲେ ତ ପିଲା କେମିତି ପାଠ ପଢ଼ିବେ? ସେଟା ପାଇଁ କରେଣ୍ଟ ଆପ୍ଲାଏ କରିବା ପାଇଁ ଆସିଥିଲି। ଏଥି ପୂର୍ବରୁ କାହାକୁ ଆପଣମାନେ ଜଣେଇଥିଲେ କି ପ୍ରଶାସନକୁ? ହଁ, ଜଣେଇକି ଆକା କ'ଣ ଆସିଲି। କହିଥିଲେ ପ୍ରଶାସନ? ଏମାନେ କହିଲେ ଅଫିସରେ ଯାଇକରି ଆପ୍ଲାଏ କର ବୋଲି। ସେମିତି କହିଲା ବେଳକୁ ଆମେ ଇଆଡ଼େ ଆଇଲି। ଅଫିସରେ ଆପ୍ଲାଏ କରିଥିଲେ? ହଁ। ହଁ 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 କ'ଣ କହିଲେ ଅଫିସର ମାନେ? ମାନେ ଇଏ କହିଲେ ଆଉ ଏବେ ସବୁ ଖୋଲେ ଫେରାଇ ଦେବେ ବୋଲି ସେମିତି କହୁଥିଲେ। ଆଚ୍ଛା। କିନ୍ତୁ ଆଜି କ'ଣ ପର୍ଯ୍ୟନ୍ତ ସମସ୍ୟା ହେଇଛି? ଆଜି ପର୍ଯ୍ୟନ୍ତ ମାନେ କରେଣ୍ଟ ଯାଉନି ନାଇଁ କି? ଆଚ୍ଛା, ହେଲେ ଗାଁର ୱାର୍ଡ଼ ମେମ୍ବର ସରପଞ୍ଚକୁ କହିଥିଲ କି? ହଁ, କହିଥିଲି। ଆଚ୍ଛା, ହେଲେ ଏବେଠୁ କେତେ ଦିନ ହେଲାଣି କରେଣ୍ଟ ନାହିଁ ଗାଁରେ ଆପଣଙ୍କର? ଅଛି ଆଉ 3 ବର୍ଷ। ଆଚ୍ଛା, 3 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ଆପଣଙ୍କର କରେଣ୍ଟ ପୋଲ୍ ପୋତା ହେଇନି କି କରେଣ୍ଟ ଦିଆହେଇନି? ନାଇଁ। ଆଚ୍ଛା, ଆଗରୁ ଥିଲା ନା? ହଁ, ଆଗରୁ ଥିଲା। ଆଜ୍ଞା ଆଜ୍ଞା। ମାନେ ଘର ଏବେ ଦୂର ଦୂର ଅଛି ବୋଲି ଆମେ ଏମିତି ଖୁଣ୍ଟି କ'ଣ ପୋତିକି ନେଉଥିଲା। ଏମିତି ଖୁଣ୍ଟି ଫୁଣ୍ଟ ଏମିତି ପୋତିକି ନେଇଗଲେ ଆମେ କରେଣ୍ଟ ଦେଇପାରିବୁ ନାହିଁ। କମ୍ବା ଆଣିକି ପୋତିକି ଲଗା, ତାପରେ କରେଣ୍ଟ ଦେବି ବୋଲି ସେମିତି କହିଲା। ଆମେ ତ ଗରିବ ଲୋକ, ଆମେ କେଉଁଠୁ ପଇସା ଏତେ ଆଣିକି ଆମେ ଖମ୍ବା ଆଣିବି? ହେଲେ ପଇସା ମାଗୁଛନ୍ତି? ହଁ, ପଇସା ମାଗୁଛି। କେତେ ମାଗୁଛନ୍ତି? 20,000 ନା ଏମିତି 25,000 ଏମିତି ମାଗୁଛି। ଆମେ ତ ଗରିବ ଲୋକ, କେଉଁଠୁ ଆଣିକି ଦେବି ଆମେ? ଆଚ୍ଛା। ସେଟା ପାଇଁ ଅଫିସରେ ଆଇଲେ ଆମେ। ଭିଡ଼ିଓକୁ ସେଥିପାଇଁ ଲେଖିକିନା ଦେଇଛନ୍ତି। ଆଚ୍ଛା। କ'ଣ କହିଲେ ବିଡ଼ିଓ ସାର୍, କ'ଣ କହିଲେ? ବିଡ଼ିଓ ସାର୍ କହିଲେ ଦେବି ଏବେ ବୋଲେ, କେମିତି କହିଲା ଲେଖିକି। ଆପଣଙ୍କ ନାଁ? ନା, ଗଙ୍ଗାଧର ପୁଞ୍ଜା। ଆଜି ଏଇ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ କ'ଣ ପାଇଁ ଆସିଥିଲେ? ଆସିଥିଲେ ଆମେ ଇଲେକ୍ଟ୍ରି କରେଣ୍ଟ କମ୍ବ ଆମକୁ ଦେଉନାହାନ୍ତି। କ'ଣ ପାଇଁ ଦିଆଯାଉ ନାହିଁ? ବୋଲେ କେତେ ଥର ଆମେ ଯାଇଥିଲୁ, ଇଲେକ୍ଟ୍ରି ଅଫିସକୁ ଯାଇଥିଲୁ, ସେତେବେଳେ ସେମାନେ ମନା କଲେ ଯେ ନାଇଁ, ତୁମେ ଏତିକି ଟଙ୍କା ବାନ୍ଧିଲେ, 10-20 ହଜାର ଟଙ୍କା ବାନ୍ଧିଲେ ସେତେବେଳେ କମ୍ବ ଦିଆହେବ ବୋଲେ। ଗୋଟେ କମ୍ବକୁ ଯଦି ଆମେ 10-20 ହଜାର ଦେବୁ, ଆମକୁ ଏତେ ଦୂର ଅଛି ବୋଲେ 6-7ଟା କମ୍ବ ଗୋଟେ ଘରକୁ ଲାଗୁଛି। ହେଲେ ଏତେ ଟଙ୍କା ଆମ ପାଖରେ ନାହିଁ, ଆମେ କେମିତି ଦେଇପାରିବୁ? ଆମେ ଗରିବ ଲୋକ। କିନ୍ତୁ ଆମ ପାଖରେ ପଇସା ନାହିଁ ବୋଲି କାଲି ଇଏ ବୋଲି ପୋତିକିନା ଆମେ ନେଇଥିଲୁ, କିନ୍ତୁ ସେଇଟା ବି କରେଣ୍ଟ କାଟିଦେଲେ। ଏବେ ବର୍ତ୍ତମାନ ଆମେ 2-3 ବର୍ଷ ହେଲାଣି କରେଣ୍ଟ କାଟିଦେବାରୁ ଆମେ ଅନ୍ଧାରରେ ଅଛୁ। ସେଥିପାଇଁ ଆମେ ଏଇଠି ଅଫିସକୁ ଆସିଥିଲୁ। ଲାଷ୍ଟକୁ ଲେଟ୍ ଆଜ୍ଞାକୁ ମିଶିଲୁ, ମିଶିକିନା ତାପରେ ଗୋଟେ ସେପଟେ ଲିଖିତ ଆକାରରେ ଦେଇଛନ୍ତି। ପ୍ରଶାସନ ଆପଣମାନଙ୍କର କଥା କାହିଁକି ଶୁଣୁନାହାନ୍ତି? ଶୁଣୁନାହାନ୍ତି। ସେମାନଙ୍କୁ ବାରମ୍ବାର ଆମେ ଜଣେଇଲୁ, ସରପଞ୍ଚକୁ ବି ଜଣେଇଲୁ, କିନ୍ତୁ ସରପଞ୍ଚ ବି ସେମାନେ କହିଲେ ହଁ, ଆମେ କହିଦେଉଛୁ, ହେଇଯିବ, କିଛି ଅସୁବିଧା ନାହିଁ ବୋଲି କହିଲେ, କିନ୍ତୁ ତଥାପି ହେଲା ନାହିଁ। ଆପଣ ମାନେ ଲିଖିତ ଭାବରେ ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ କିମ୍ବା ସରକାରଙ୍କୁ ଜଣେଇଥିଲେ? ହଁ, ଜଣେଇଥିଲୁ ଆଜ୍ଞା। କେତେ ଥର ଜଣେଇଲେ? ତିନି ଥର ଆମେ ଦେଇ। କ'ଣ ବୋଲି ପ୍ରତିଶ୍ରୁତି ଦେଇଥିଲେ? ସେମାନେ କହିଲେ ହଁ, ତୁମେ ଯାଇଦିଅନ୍ତୁ, ଆଉ 2-3 ଦିନ ପରେ ଆସିବେ, ଆସିକିନା ତାପରେ ଦେଇଦେବେ, କିଛି ଅସୁବିଧା ନାହିଁ, ତୁମେ ବ୍ୟସ୍ତ ହେବା ଦରକାର ନାହିଁ, ସରକାରଙ୍କୁ ଦିଆହେଇଛି ବୋଲି ଆଜି ନହେଲେ କାଲି ମିଳିବ ବୋଲି କହିଲେ ଏମିତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ହେଲା। କେତେ ଦିନ ହେଲା ଆପଣ ମାନେ ଅନ୍ଧାରରେ? ଅନ୍ଧାରରେ ରହିକି? ଆମେ ଅଛୁ 2-3 ବର୍ଷ ହେଇଗଲାଣି। ଓକେ। ଘର କଲୁ, କିନ୍ତୁ ଏବେ ଏବେ ପର୍ଯ୍ୟନ୍ତ ସେପଟେ ଆହୁରି ଘର ତିଆରି କରିବା ପାଇଁ ଅଛନ୍ତି ଲୋକ, କିନ୍ତୁ କରେଣ୍ଟ ନାହିଁ ବୋଲି ଆକା ସେପଟେ ଆମେ ଯାଇପାରୁନୁ। ଆଗ କାଳର ଲୋକ କିନ୍ତୁ ନିଆଁ ଜଳେଇକିନା ରହୁଥିଲେ, କିନ୍ତୁ ବର୍ତ୍ତମାନ ସେଇ ଅବସ୍ଥାରେ ତ ରହିବା ପାଇଁ ଲୋକ ଚାହୁଁନାହାନ୍ତି। ବର୍ତ୍ତମାନ କ'ଣ ଚାହୁଁଛ ତମେ? ବର୍ତ୍ତମାନ ଆମକୁ କରେଣ୍ଟ କମ୍ବ ଦେଲେ ଆମେ ସେଠୁ ନେଇପାରିବୁ ବୋଲି ବିଦ୍ୟୁତ ଭଲ। ବିକ୍ରମ କିଶୋର ପ୍ରଧାନ। କ'ଣ ଅଛନ୍ତି? Senior clerk. Okay, ଏଇ ଯେଉଁ ଲୋକମାନେ ଆସୁଛନ୍ତି ନିଜ ଗାଁର ବିଜୁଳି ସମସ୍ୟା ନେଇକି, ତା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି? ମୁଁ ତ କିଛି ପ୍ରତିକ୍ରିୟା ଦେଇପାରିବିନି। ଜେଇ ସାର୍ ଯାଇଛନ୍ତି ମାଲକାନଗିରି ଆଉ ଲଳିତ ଭାଇନା ଧରିକି ଆସିଛନ୍ତି, ତାଙ୍କ ଅଭିଯୋଗ ଦେଇଛନ୍ତି। ମୁଁ ସାର୍ ଆସିଲେ ଜଣେଇବି। ଓକେ।